ଶୁଖୁଛି ମହାନଦୀ, ଶୁଖିଲା ପଡ଼ିଛି କେଲୋ ନଦୀ। ଓଡ଼ିଶା ସରକାରର ବିଫଳତା ପାଇଁ ହନ୍ତସନ୍ତ ଚାଷୀ। ଛତିଶଗଡ଼ର ଦାଦାଗିରି ଯୋଗୁଁ ଓଡ଼ିଶାର ଶହ ଶହ ଏକ ଚାଷଜମି ପଡ଼ିଆ। ଏ ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲଖନପୁର ବ୍ଲକ କନକତରା ପଞ୍ଚାୟତର ଲୁହାବାଗ ଗାଁ। ନଦୀକୁଳିଆ ଗାଁ ହୋଇ ବି ଶହ ଶହ ଏକର ଚାଷଜମି ପଡ଼ିଆ ପଡ଼ିଛି। ମହାନଦୀରେ ଏକାଧିକ ବ୍ୟାରେଜ ନିର୍ମାଣ କରିବା ପରେ କେଲୋ ନଦୀରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି କରିଛି ଛତିଶଗଡ଼। ରାୟଗଡ଼ ନିକଟରେ 2014-15 ମସିହାରେ ଏକ ଡ୍ୟାମ୍ ନିର୍ମାଣ କରି କେଲୋ ନଦୀ ପାଣି ଅଟକାଇବାକୁ ଛତିଶଗଡ଼ ସରକାର ପ୍ରୟାସ କରିଛି। ଫଳରେ ଝାରସୁଗୁଡ଼ା ଜିଲ୍ଲାର କନକତରା, ଲୁହାବାଗ, ଆମପାଲି, ବଡ଼ଧରା, କୁସ୍ମେଲ ଅଞ୍ଚଳରେ ଥିବା ଉଠା ଜଳସେଚନ ପଏଣ୍ଟଗୁଡ଼ିକ ଅକାମୀ ହୋଇଛି। ଫଳରେ ଚାଷ ଛାଡ଼ୁଛନ୍ତି ଅଞ୍ଚଳବାସୀ। ଆଗେ ତ ଆମେ ଏଠି ଏଲଆଇ ପଏଣ୍ଟରେ ବହୁତ ବଢ଼ିଆ ଚାଷ କରୁଥିଲୁ, କିନ୍ତୁ ଏଇ ଯେନ୍ 2014-15 ମସିହାରେ ରାୟଗଡ଼ ଉପରେ ଲାଖାରେ ଯେନ୍ ଗୋଟେ ଡ୍ୟାମ୍ ହେଲା, ସେ ଡ୍ୟାମ୍ ହେବା ଦ୍ୱାରା ଆମର କିଲୋର ପାଣିଟା ପୁରା ଶୁଖିଗଲା। ଆଉ ସେଥିଲାଗି ଆମର ଏ କିଲୋ ଉପରେ 10-15 ଏଲଆଇ ପଏଣ୍ଟ ନିର୍ଭର କରୁଥିଲା। ସେ ଏଲଆଇ ପଏଣ୍ଟ ଗୁଡ଼ାକ ସବୁ ବନ୍ଦ ହେଇଗଲା। ଏଇଟା ମାର୍ଚ୍ଚ ମାସରେ ଶୁଖିଗଲା ନ, ସେଇଟା ଚାଷ କରିସୁଁ, ଇଆଡ଼େ ପାନ୍ ଅଭାବ ହେଇଯାସି, ସବୁ ମରିଯାସି। ସେଥିଲାଗି ଆମେ ଚାଷ ବି ଛାଡ଼ି ଦେଇଛୁ, ଚାଷ ବି କେହି ନା କରୁ। କେଲୋ ନଦୀ ହେଉଛି ଗୋଟେ ମହାନଦୀର ଶାଖା ନଦୀ, ଯେନ୍ଟାକି ଆମର ଆମର ବାଦିମାଲ ପଞ୍ଚାୟତ କୁସୁମେଲ ନ ଯାଇକିରି ମହାନଦୀରେ ମିଶିଛି। ତ ଛତିଶଗଡ଼ ସରକାର କାଣା କରିଛନ୍, କେଲୋ ନଦୀ ରାୟଗଡ଼ ଉପରେ ଜଷ୍ଟ ରାୟଗଡ଼ 3-4 କିଲୋମିଟର ଉପରେ ଗୋଟେ ଲାଖା ଡ୍ୟାମ୍ ନିର୍ମାଣ କରିଛନ୍। ଆର୍ ସେତୁ ଯେହେତୁ ଆମେ ସୀମାନ୍ତବର୍ତ୍ତୀ 0 ପଏଣ୍ଟରେ ଆମେ ରହୁଛୁଁ, ଆମର ସେ ଛତିଶଗଡ଼ରେ ରୋଟିବେଟିର ସମ୍ପର୍କ ଅଛେ, ସିଆଡ଼େ ଆମର ସମ୍ପର୍କ ଆମେ ଦେଖିଛୁଁ ଯେ କେଲୋ ନଦୀ ଉପରେ ଯେନ୍ ଡ୍ୟାମ୍ ନିର୍ମାଣ ହେଇଛେ ସେଠି ସ୍ପଷ୍ଟ ଭାବେ ଲେଖା ହେଇଛେ ଯେ ବୃହତ ଜଳସେଚନ ପ୍ରକଳ୍ପ ଚାଷୀମାନଙ୍କୁ ପାଣି ଦେବାର ପ୍ରତିଶ୍ରୁତି ନେଇକରି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କେଲୋ ନଦୀ ଉପରେ ବ୍ୟାରେଜ୍ ନିର୍ମାଣ ବା ଡ୍ୟାମ୍ ନିର୍ମାଣ କରିଛି। କିନ୍ତୁ ସେଟା କେବଳ ଛତିଶଗଡ଼ ସରକାର କମ୍ପାନୀ ପ୍ରୀତି କମ୍ପାନୀର ଲୋକକୁ ପାଣି ଦେଉଛେ। ଆଜ ଯାକର ଛତିଶଗଡ଼ର ଚାଷୀ ବି ଆମର ସମ୍ପର୍କୀୟ ଅଛନ୍, କୌଣସି ପାନ୍ ମୁନ୍ଦେ କୌଣସି ଚାଷୀର ଚାଷ ଜମିନ୍କେ ସେ ଡ୍ୟାମ୍ରୁ ପାନ୍ ନାଇଁ ଯିବାର। କନକତରା, ବାଦିମାଲ, ଫିତିଣ୍ଡା ସମେତ ଛତିଶଗଡ଼ ଆଖପାଖରେ ଥିବା 6 ପଞ୍ଚାୟତର ଲୋକେ ଖରାଦିନେ କେଲୋ ନଦୀ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ମାର୍ଚ୍ଚ ମାସ ସରିନାହିଁ, ନଦୀ ଶୁଖିଲା ପଡ଼ିଛି। ଉପର ମୁଣ୍ଡରେ ଛତିଶଗଡ଼ ସରକାର ରାୟଗଡ଼ ଜିଲ୍ଲା ଲଖାଠାରେ କେଲୋ ବୃହତ ଜଳସେଚନ ପ୍ରକଳ୍ପ ନିର୍ମାଣ କରିଥିବାରୁ ଗତ କିଛି ବର୍ଷ ହେଲା ଅଣ ମୌସୁମୀ ସମୟରେ ତଳମୁଣ୍ଡକୁ ପାଣି ଛାଡ଼ୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଚାଷ ପାଇଁ ଜଳସେଚନର ସୁବିଧା ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଜିଲ୍ଲାର ସୀମାନ୍ତ ଅଞ୍ଚଳର ଚାଷୀ। କେଲୋ ଡ୍ୟାମ୍ ପାଇଁ କେଲୋ ଉପରେ ନିର୍ଭର କରୁଥିବା ଛତିଶଗଡ଼ର ଲୋକେ ମଧ୍ୟ ପ୍ରଭାବିତ ହେଉଥିବା ରାୟଗଡ଼ ଜିଲ୍ଲା ଏକତାଳ ପଞ୍ଚାୟତର ସରପଞ୍ଚ ଅଭିଯୋଗ କରିଛନ୍ତି। କେଲୋ ଡ୍ୟାମ୍ ଲାଗି ଆମ ସବୁ ପାନ୍ ଗୁଡ଼ାକ ନଦୀ ପୁରା ଶୁଖା ରହିଯାଉଛେ ଆଜ୍ଞା, ପାନ୍ ତଲକେ ନି ଆସବାର୍, ପାନି ସେମାନେ ବାନ୍ଧିକ ରଖି ପକଉଛନ୍। ଆଗ ଏସବୁ ସମସ୍ୟା ନି ହେଉଛି, ପାଣି ଯେତେ ଦରକାର ନଦୀରେ, କେଲୋ ନଦୀରେ ହେଉ କି ମା ନଦୀରେ ହେଉ କି ଆଉ ବି ନଦୀରେ, ସେ ଗୁଡ଼ାକ ସବୁ ଯେତେ ମାତ୍ରାରେ ରହିବାର କଥା ସେତିକି ରହୁଥିଲା। ଯେନ୍ ଛତିଶଗଡ଼ ସରକାର ଏ କଲମା ଗେଟ୍ଟା ଯେନ୍ ଦିନ ତିଆରି କଲେ ସେଦିନ ଆମର ଇ ତଲକେ ପାନ୍ ଆସବାଟା ପୁରାପୁରି ବନ୍ଦ ହେଇଯାଇଛି। ପୁରୀ ତରହ ସେ ନଦୀ ଶୁଖି ମିଲିଙ୍ଗି ଅଭି ଅଭି ଏକାଦ ମହିନା ମୁସ୍କିଲ ସେ ଥୋଡ଼ା ମୋଡ଼ା ପାଣି ରହେଗା, ଉସକେ ବାଦ ପୁରୀ ତରହ ସେ ନଦୀ ଶୁଖ ଯାଏଙ୍ଗି। କେଲୋ ଡ୍ୟାମ୍ ବନ୍ନେ କେ ପଶ୍ଚାତ କେଲୋ ଡ୍ୟାମ୍ ବନ୍ନେ ସେ ପୂର୍ବ ଆମେ ସବ୍ଜି ଭାଜି ଖେତି କରତେ ଥେ, ଗର୍ମି କେ ଫସଲ ଉଗାଏ କରତେ ଥେ, କିସାନକୁ ଲାଭ ହୋତା ଥା ସବ୍ଜି ଭାଜି ସେ, ଓ ପୁରୀ ତରହ ସେ ବନ୍ଦ ହୁଆ ପଡ଼ା ହେ। ଅର୍ ଅଭି ପିନେ କେ ଲିଏ ଜାନବରକୁ ବି ପାଣି ନାଇଁ ମିଲତା ହେ, କୁଛ ଏକାଦ ମହିନା କେ ବାଦ ଇତନା ଶୁଖ ଯାଏଗା। ଅର୍ ଚୁକି ବୋଦା ଟିକରା ମେ ଜିନ୍ଦଲ ଏକ ଉଦ୍ୟୋଗ କମ୍ପାନୀ ହେ, ଓ ଆପଣ ଉପଯୋଗ ମେ ଥୋଡ଼ା ବହୁତ ପାଣି ଯେଉଁ ନିଚେ ସେ ଉତରତା ହେ, ଉସକୋ ବି ସୌଖ କେ ଲେ ଯାତା ହେ ମସିନ କେ ଦ୍ୱାରା, ତ ହମକୁ ପୁରୀ ପାଣି କା ବହୁତ ତକଲିଫ ଉଠାନା ପଡ଼ତା ହେ। ଉଦ୍ୟୋଗପତିଙ୍କୁ ଲାଭ ପହଞ୍ଚାନେ କେ ଲିଏ ପୁରୀ ତରହ ସେ ଡ୍ୟାମ୍ ବନା ଗିଆ ହେ। ଛତିଶଗଡ଼ ଉପରମୁଣ୍ଡରୁ ପାଣି ଆସୁନଥିବାରୁ ହୀରାକୁଦ ଜଳଭଣ୍ଡାର ଗତ ବର୍ଷଠାରୁ 10 ଫୁଟ ପାଣି କମିଗଲାଣି। ଜିଲ୍ଲାର ଇବ୍ ନଦୀ ଓ ଅନ୍ୟ ନଦୀଗୁଡ଼ିକ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଥିବାରୁ ମତ୍ସ୍ୟଜୀବୀ ସେମାନଙ୍କ ଜୀବିକା ହରାଉଥିବା ବେଳେ ପାନୀୟ ଜଳ ସଙ୍କଟ ମଧ୍ୟ ଦେଖାଦେଲାଣି। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଟଣାଉଟରା ଚାଲିଥିବା ବେଳେ ଆମେ ବର୍ତ୍ତମାନ ହେଉଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲୁହାବଗାରେ। ଇଏ ହେଉଛି କେଲୋ ନଦୀ, ମହାନଦୀର ଶାଖା ନଦୀ। ଆପଣମାନେ ଦେଖିପାରୁଥିବେ ମାର୍ଚ୍ଚ ଶେଷ ସପ୍ତାହରେ ଧାର ସମ୍ପୂର୍ଣ୍ଣ ଶୁଖିଲା ଭଳିଆ ରହିଛି, କେବଳ ଗୋଟେ ଛୋଟିଆ ଧାରରେ ହିଁ ପାଣି ଆସୁଛି। ଏବଂ ଯେହେତୁ କେଲୋ ଉପରେ ଛତିଶଗଡ଼ ସରକାର ତରଫରୁ ଗୋଟେ ଡ୍ୟାମ୍ ତିଆରି କରାଯାଇଛି, ତା'ର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ଏବଂ ଓଡ଼ିଶାର 4 ପଞ୍ଚାୟତ ଯେଉଁଟା ଏଲ୍ଆଇ ପଏଣ୍ଟ ଗୁଡ଼ାକ ଅଛି
ସେଟା ଅଚଳ ହେଇକି ପଡ଼ି ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଲୁହାବଗାର ଗୋଟେ ଏଲଆଇ ପଏଣ୍ଟ। ଯେହେତୁ ପାଣି ଶୁଖିଯାଉଛି ତ ଚାଷୀମାନେ ଖରାତେ ଯେଉଁ ଚାଷ କରିବା କଥା ସେମାନେ ଚାଷ କରିପାରୁନାହାନ୍ତି। ତେବେ ଦେଖାଯାଉ ଓଡ଼ିଶା ସରକାର ଯେଉଁ ଜଳ ବିବାଦ ଅଛି ତାର ସମାଧାନ କେବେ କରିପାରୁଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲୁହାବଗାରୁ ସୁରେନ୍ଦ୍ର ବାରିକ ଅର୍ଗସ ନ୍ୟୁଜ।